ଆରେ ये ସେଇ ଝିଅ ନା ଯାହାକୁ ଦେଖିବାକୁ ତ ବୋଉ ଯାଇଥିଲା? ହଁ ବାପା, ଇଏ ସେଇ ଝିଅ। ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ତାହେଲେ ସେଇ ଗଞ୍ଜେଇ ଦୋକାନରେ କାମ କରୁଛି। ଏକ୍ଜାକ୍ଟଲି, ସେଇ ଦୋକାନ ବି ତାଙ୍କର। ସେଇ ଝିଅ ବି ଗଞ୍ଜଡ଼। ଆଚ୍ଛା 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 ଆଚ୍ଛା, ତା ବାପା କ'ଣ କରନ୍ତି? ବାବା କାଉଣ୍ଟର ଅଛି ତାଙ୍କର ସବୁ ଅଛି ଆଉ ମାନେ ସେଇ ଆରେ ସେଇ କ'ଣ? ଗଞ୍ଜେଇ ଗଞ୍ଜେଇ ତାଙ୍କ ବାପା ଗଞ୍ଜେଇ ବେପାର କରନ୍ତି। କେଉଁଠି କରିଛନ୍ତି? ରାଞ୍ଚି। ତାଙ୍କ ବାପା ରାଞ୍ଚିରେ ଗଞ୍ଜେଇ ବେପାର କରୁଛନ୍ତି? ଗଞ୍ଜେଇ କାଉଣ୍ଟର କରିଛନ୍ତି। ମୁଁ ସେଇଆ କହୁଛି, ଏଡ଼େ ବଡ଼ ସଂସ୍କାରୀ ଝିଅର ବାପ ଗଞ୍ଜଡ଼ ନ ହେଇକି ଆଉ କ'ଣ ହବ? ଏ ବାପା, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ବାପା ନାଇଁ। ହାଁ? ହଁ ବାପା, ଆପଣ ତ ଦେଖା ନିଶ୍ଚୟ କରିବେ, ହେଲେ ଦେଖା କେବେ କରିବେ? କାଲି। ଠିକ୍ ଅଛି, ନହେଲେ ଆଜି ଦେଖା କରିଦେବା। ନାଇଁ, କାଲି ଦେଖା କରିବା। ବହୁତ ଜିନିଷ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା, ଗଞ୍ଜେଇ ହୁକ୍କା ସବୁ ଆରେଞ୍ଜମେଣ୍ଟ କରିବାକୁ କ'ଣ ପଡ଼ିବ। ହେଲା? ତାଙ୍କ ବାପା ଏଇଠିକି ଆସିବେ ନା, ଏଇଠିକି ଆସିଲେ ମୋତେ ସବୁ ଆରେଞ୍ଜ କରିବାକୁ ପଡ଼ିବ ନା। ଆରେ ବାପା, ନହେଲେ ଆମେ ତାଙ୍କ ଘରକୁ ଚାଲିଯିବାନି? ତାଙ୍କ ଘରକୁ ଗଲେ 2 ଜଣ ଯାକ ମିଶେଇ ଗଞ୍ଜେଇ ଟାଣିଦେବ। କ'ଣ କହୁଛୁ ତୁ? ଆପଣ ଯିବେ, ସିଏ ଆସିବେ, ଏଇ ପ୍ରକାର ଯେଉଁ ବିଭିନ୍ନ ପ୍ରକାରର। ଦେଖ ବାବା, ତୁ କ'ଣ କହୁଛୁ ମୋତେ କିଛି ବୁଝାପଡ଼ୁନି। ଯଦି କାଲି ଗଞ୍ଜେଇ ଟାଣିବାର ଅଛି, ତାହେଲେ ଘର ଲୋକଙ୍କୁ ବାହାର ପଠେଇ ଦେଇକି ଆମେ ଗଞ୍ଜେଇ ଟାଣିଦେବା ଭିତରେ। ଯା।